ଆଉ ସମସ୍ତେ ଭଲ ଅଛନ୍ତି ତ? ପନିପରିବା ଖାଇ ଖାଇ ବିଜାର ଲାଗିଲାଣି। ସେ ସନ୍ତୁଳା ସେ ଭାତ ସବୁଦିନ ଖାଇ ଖାଇ ବିଜାର ଲାଗିଲା ବୋଲି କାଲି ରାତି ଟିକେ ଗୋଜି ଚଣା ବତୁରେଇ ଦେଇଥିଲି। ସକାଳୁ ଟିକେ ଆଳୁ ପକେଇ ଝୋଳ କରିଦେବି ଆଉ ପରଟା ଟିକେ କରିଦେଇ ପିଲାମାନଙ୍କୁ ଦେଇଦେଇ ଖାଇଦେବେ ଆଜି। ତ ପ୍ରେସର କୁକର ଦୁଇଟା ହୁଇସିଲ୍ ମାରିଦେବା ଆଉ ଲୁଣ ଟିକେ ପକେଇକି ଆଉ ଇଆଡ଼େ ତେଲ ଟିକେ ହାଣ୍ଡିରେ ପକେଇକି ପିଆଜ ଟିକେ ଭଲକି ଭାଜିଦେବା। ତାପରେ ବାଟିକି ରଖିଥିଲି ମସଲା ଭଲକି ଭାଜିଦେବା। ଭାଜିଗଲା ପରେ ଟିକେ ଟମାଟୋ ପକେଇଦେବା। ତାପରେ ଚଣା ଆଳୁକୁ ତାହିଁରେ ଅଜାଡ଼ିଦେବା। ଲୁଣ ହଳଦୀ ପକେଇକି ଭଲକି ଟୁକୁରୁ ମୁକୁରୁ କିନା ଫୁଟେଇଦେବା। ହେଇଗଲା ପରେ ତ ରୁଟିଟା ବନେଇଦେବା ଆଉ ପରଟା ବନେଇଦେବା ଆଉ ଏମିତି ତ ଗୋଲ ଗୋଲ ଆଜି ବନେଇଦେଲି ଆଉ ସେ 3 କୋଣିଆ 4 କୋଣିଆ ତ ସବୁଦିନ ବନଉଛି ନା ଆଜି ଗୋଲ ଗୋଲ ବନେଇକି ଦେଇଦେଲି। ଆଉ ରୁଟି କରିଦେବା। ତାହେଲେ ଟିକେ ଦେଶୀ ଗୁଆ ଘିଅ ମୁଁ ଘରେ ବନେଇଛି ସେଇଟା ଟିକେ ମିଶେଇକିନା କରିଦେବା। ରୁଟିଟା ବଢ଼ିଆ ହେବ, ସୁଆଦିଆ ଲାଗିବ। ଆଉ ସବୁ ସମସ୍ତେ ମୋ ଭିଡ଼ିଓଟାକୁ କେମିତି ଲାଗୁଛି ଟିକେ ମୋତେ ଜଣେଇବ ହେ ଭଲ ଲାଗୁଛି କି ନାହିଁ। ଆଉ ଟିକେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲଟାକୁ ଦେଖିକିନା ପଳେଇବନି ଧୀରି ହେଲା। ରହୁଛି।